13 ଜୁଲାଇ 2025ରୁ 28 ନଭେମ୍ବର 2025 ମୀନ ରାଶିରେ ଗୋଚର କରୁଥିବା ମହାଗ୍ରହ ଶନି 138 ଦିନର ସମୟ ବକ୍ରି ହେବାକୁ ଯାଉଛନ୍ତି। ତେବେ ଏହି ବକ୍ରି ଶନିଙ୍କର ପ୍ରଭାବ ମକର ରାଶି, ମକର ଲଗ୍ନ, ନାମ ରାଶିରେ ମକର ଏବଂ ମକର ରାଶିର ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷ ମାନଙ୍କ ପାଇଁ କିପରି ରହିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ମକର ରାଶିରେ ତୃତୀୟ ଭାବରେ ଶନି ବକ୍ରି ଗୋଚର କରିବେ। ତୃତୀୟ ଭାବ ମନୁଷ୍ୟର ପରାକ୍ରମର ଭାବ, ତୃତୀୟ ଭାବ ମିତ୍ରତାର ଭାବ, ତୃତୀୟ ଭାବ ଭାତୃର ଭାବ, ଆହୁରି ଅନେକ ଭାବର ତୃତୀୟ କ୍ଷେତ୍ର ସହିତ ସମ୍ପର୍କ ରହିଛି। ତେଣୁ ବିଶେଷ କରି ଆପଣଙ୍କର ପାରିବାରିକ ଜୀବନ, ଆପଣଙ୍କର ଫ୍ୟାମିଲି ପ୍ରୋବ୍ଲେମ ଆପଣ ନିଶ୍ଚିତ ଭାବରେ ଭୋଗ କରିବେ। ପରିବାର ମଧ୍ୟରେ ଅଶାନ୍ତି, ବିବାଦ, କଳହ, କ୍ଲେଶ ଭୋଗ କରିବାର ସମୟ ନିଶ୍ଚିତ ଭାବରେ ରହିବ। ଧନର ଆୟ ବ୍ୟୟ ପୂର୍ବ ଅପେକ୍ଷା ବିଶେଷ କରି କମ୍ ରହିବ। ଧନର ଆୟ ବ୍ୟୟ ଯେତିକି ଆପଣ ଆଶା କରୁଥିବେ, ସେ ଅନୁପାତର ଇନକମ୍ ଅଫ୍ ସୋର୍ସ କଦାପି ହୋଇପାରିବ ନାହିଁ। ଆୟ ବ୍ୟୟ ପ୍ରତି ଆପଣ ସତର୍କ ରହିବା ଉଚିତ ଏବଂ ଯଦି କୌଣସି କ୍ଷେତ୍ରକୁ ଆପଣଙ୍କର ଯାତ୍ରା କରିବାର ଥାଏ, କୌଣସି କର୍ମରେ ଆପଣଙ୍କୁ ଯିବାର ଥାଏ, ତେବେ ଯାତ୍ରା ଆପଣଙ୍କର ବିଫଳତାପୂର୍ଣ୍ଣ ହେବାର ଅନେକ।